ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଶୀ କୁକିଂ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୁଡ଼ ଆରିସା ପିଠା କରିବା। ଦେଖନ୍ତୁ କେତେ ସୁନ୍ଦର ଗୁଡ଼ ପିଠା ହେଇଛି। ଦେଖନ୍ତୁ ପୁରା ଫୁଲି ଯାଇଛି। ଚାଲନ୍ତୁ ତାହେଲେ ଆମେ ରେସିପିଟା ଆମେ ଆରମ୍ଭ କରିବା। ଦେଖନ୍ତୁ ସେଥିପାଇଁ ମୁଁ ନେଇଛି 1.5 କେଜି ଅରୁଆ ଚାଉଳ। ଏହାକୁ ହେଲା 5 ଘଣ୍ଟା ମୁଁ ବତୁରାଇ ଦେଇଛି। ଏଟା ଦେଖନ୍ତୁ ଭଲ ଭାବରେ ବତୁରି ଯାଇଛି। ତାପରେ ଏଟାକୁ ଆମେ ଚୂର୍ଣ୍ଣ କରିଦେବା। ଦେଖନ୍ତୁ ଏଠି ମୁଁ ଅରୁଆ ଚାଉଳକୁ ଚୂନା କଲି। ଏଠି 800 ଗ୍ରାମ ଗୁଡ଼ ନେଇଛି। ତାପରେ ନଡ଼ିଆ କୋରା ନେଇଛି। ତାପରେ ଆମେ ଜୁଆଣି ଟିକେ ଦେଇଦେବା। ଚାଲନ୍ତୁ ତାହେଲେ ଆମେ ଆରମ୍ଭ କରିବା। ଦେଖ ଏଠି ମୁଁ ପ୍ୟାନ୍ ନେଇଛି। ଏଥିରେ ମୁଁ 1 କପ୍ ପାଣି ଦେଉଛି। ଏ ପାଣିକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। ତାପରେ ଆମେ ଗୁଡ଼ ପକାଇବା। ଦେଖନ୍ତୁ ଏବେ ଆମେ ଗୁଡ଼ ପାଗ ପ୍ରସ୍ତୁତ କରିବା। ଦେଖନ୍ତୁ ଗୁଡ଼ ଫୁଟିଲାଣି। ଏବେ ଏଥିରେ ଆମେ ନଡ଼ିଆ ଦେଇଦେବା, ଜୁଆଣି ବି ଦେଇଦେବା। ଏଇଟା ବି ଆମେ ସିଝିବା ପାଇଁ ଦେବା। ଦେଖନ୍ତୁ ଆମେ ଭଲ ଭାବରେ ଗୁଡ଼କୁ ଆମେ ପାଗ କରିବା। ଯଦି ଗୁଡ଼ ପାଗ ଭଲ ହେବନି ତାହେଲେ ଆମର ଗୁଡ଼ ପିଠାଟା ଭଲ ଭାବରେ ହେଇପାରିବ ନାହିଁ। ସେଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ପାଣି ନେଇଛି। ଆମେ ଗୁଡ଼ ପାଗକୁ ଟେଷ୍ଟ କରିବା। ଯଦି ପାଣିରେ ବସିଗଲା ତାହେଲେ ଗୁଡ଼ ପାଗଟା ଆମର ହେଇଛି ବୋଲି ଆମେ ଜାଣିବା। ଦେଖନ୍ତୁ ମୁଁ ଏଥିରେ ମୁଁ ଗୋଟେ ପ୍ଲେଟ୍ରେ ପାଣି ନେଇଛି। ଏଥିରେ ଆମେ ଟେଷ୍ଟ କରିବା। ଦେଖନ୍ତୁ ଗୁଡ଼ଟା ଭଲ ଭାବରେ ବସୁନି, ମାନେ ଏଠି ଆମ ପାଗଟା ହେଇନି। ଆଉ କିଛି ସମୟ ଫୁଟେଇବା। ଦେଖନ୍ତୁ ଏବେ ହେଇଗଲାଣି। ଏବେ ଆମେ ଅରୁଆ ଚାଉଳର ଚୂନାଟାକୁ ପକାଇବା ଧୀରେ ଧୀରେ କରି। ଗ୍ୟାସଟାକୁ ଆମେ ଏବେ ଲୋ ଫ୍ଲେମ୍ରେ ଦେବା। ଦେଖନ୍ତୁ ଆମେ ଧୀରେ ଧୀରେ କରିକି ଘାଣ୍ଟିବା। ଦେଖନ୍ତୁ ଆମର ହେଇଗଲାଣି, ପାଗଟା ହେଇଗଲାଣି। ଏଥିରେ ଆମେ ଏବେ ଛାଣିବା। ଦେଖନ୍ତୁ ତେଲ ଗରମ ହେଇଗଲାଣି। ଦେଖନ୍ତୁ ଏବେ ପକାଇବା ମାତ୍ରେ ଫୁଲିଗଲାଣି। କେତେ ସୁନ୍ଦର ପାଗଟା ଆମର ହେଇଛି। ପୁରା ଫୁଲିଗଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲାଣି। ଦେଖନ୍ତୁ ପୁରା ଫୁଲିଗଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।